ଏମିତି କିଛି ଆଇଟମ୍ ଥାଏ, ଯେଉଁଟାକି ଟୋଟାଲି ଶୀତ ଦିନେ ହିଁ ବନାଯାଏ। ସେମିତି ଗୋଟେ ଆଇଟମ୍ ମଧ୍ୟରୁ ଫୁଲକୋବି ଆଉ କୋକଲି ମାଛର ଝୋଳ ଗୋଟେ। ତ ଆସନ୍ତୁ, ଆମେ ଆଜି ବନେଇବା ଏହି ରେସିପିଟି। ଫାଷ୍ଟ କୋକଲି ମାଛକୁ ଭଲ ଭାବରେ ବାଛି ଧୋଇ ନେବା। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଭାଜି ନେବା ତେଲରେ। ତାପରେ ଗୋଟେ ମସଲା ପ୍ରସ୍ତୁତ କରି ନେବା, ପିଆଜ, ଅଦା, ରସୁଣ, ଟମାଟୋର ଗୋଟେ ପେଷ୍ଟ। ତାପରେ ତେଲ ଦେଇ କୋବି ଆଉ ଆଳୁକୁ ଭଲ ଭାବରେ ଲୁଣ ହଳଦୀ ଦେଇ କିଛି ସମୟ ଭାଜି ନେବା। ତାପରେ ତେଲରେ କିଛି ଚିନି ଦେଇଦେବା। ସେଥିରେ କିଛି ତେଜପତ୍ର ଭଲ ବାସ୍ନା ପାଇଁ ଦେଇ ପିଆଜକୁ କିଛି ସମୟ ଭାଜି ସାରିଲା ପରେ ସେଇ ମସଲାଟିକୁ ଦେଇ ଭଲ ଭାବରେ କଷେଇ ନେବା। ମସଲାଟି ଭଲ ଭାବରେ ଟିକେ କଷେଇ ସାରିଲା ପରେ ସେଥିରେ ସବୁ ପ୍ରକାରର ଗୁଣ୍ଡ ମସଲା ଦେଇ ପୁଣି ଥରେ ଭଲ ଭାବରେ କଷେଇ ନେବା। ସେଥିରେ ମଧ୍ୟ ଲୁଣ ଆଡ଼୍ କରି ନେବା। ମସଲାଟି କିଛି ସମୟ କଷେଇ ସାରିଲା ପରେ ସେଥିରେ ଆଳୁ ଆଉ କୋବି ଦେଇ ଭଲ ଭାବରେ କଷେଇବା। କିଛି ସମୟ କଷେଇ ସାରିଲା ପରେ ସେଥିରେ କସ୍ତୁରୀ ମେଥି, ଧନିଆ ପତ୍ର, ଟମାଟୋ, କିଛି ଗରମ ମସଲା ଦେଇ ଭଲ ଭାବରେ କଷେଇ ନେବା। ତାପରେ ପାଣି ଦେଇ ଫୁଟି ସାରିଲା ପରେ ସେଥିରେ ମାଛ ଦେଇ ଭଲ ଭାବରେ ହେଇଗଲା ଆମର ରେଡି କୋକଲି ମାଛ ଆଳୁର ଝୋଳ। Thank